ନ୍ୟୁ ଇୟର ଆସିଗଲାଣି, ସବୁ ଜାଗାରେ ଭୋଜି ହେବ, ସାଙ୍ଗସାଥିମାନେ ଭୋଜି କରିବେ। କିନ୍ତୁ ଭୋଜି କରିବାର 3ଟା ଗୋଲ୍ଡେନ୍ ରୁଲ୍ ଅଛି। ଫାଷ୍ଟ ନିୟମଟା ହେଲା, ଧର 100 ଟଙ୍କା ଚାନ୍ଦା ହୋଇଛି, 100 ଟଙ୍କା ଦେବ। କିଏ କହିବନି ତୁ ମୋ ନାଗି ଦେଇଥା, ଭୋଜି ଦିନ ଦେମି, ସେମିତି ହେଇପାରିବ। 2ରେ ସେକେଣ୍ଡ ରୁଲ୍, ଧର 10ଟାରେ କୁହାହେଇଛି ଭୋଜି ପାଖରେ ପହଞ୍ଚିବା ପାଇଁ, 10ଟାରେ ପହଞ୍ଚିବ। 2ଟାରେ ପହଞ୍ଚିକି ରିସେପସନ୍ରେ ଖାଇଦେଇକି ଆସିଲା ରକମ ଖାଇଦେଇକି ଆସିବନି। ଆଉ ଥାର୍ଡ଼ ଷ୍ଟେପ୍ଟା, କିଛି ନା କିଛି ଭୋଜି ଦିନ ତୁମକୁ କରିବାକୁ ପଡ଼ିବ। ପରିବା କଟା ହେଉ, ଗ୍ରୋସରୀ ଆଣିବା ହେଉ, ଏମିତି ନହେଲେ ବାସନକୁସନ ଡିସ୍ ଯାହା ଥିବ ମାଜିବାକୁ ପଡ଼ିବ। ମୁଁ ତ ଡିସ୍ ଫିସ୍ ମାଜିବାକୁ ରେଡ଼ି। କ'ଣ କହୁଛନ୍ତି? ଏଇ 3ଟାଙ୍କ ରୁଲ୍ ଫୁଲଫିଲ୍ କରିବେ, ତେବେ ଭୋଜି ହେଇପାରିବ। ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର।